ଚଳିତ ଏସିଆ କପ୍ର ପ୍ରଥମ ଫାଇନାଲିଷ୍ଟ ବନେଇଛି ଭାରତୀୟ ଦଳ। ଆଜି ସୁପର ଫୋରରେ ଭାରତ ଖେଳିଥିବା ଦ୍ୱାରା ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ 41 ରନ୍ରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମ ବ୍ୟାଟିଂ କରି ଭାରତ ଶ୍ରୀଲଙ୍କା ଆଗରେ 214 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାକୁ ଲଙ୍କା ଖେଳାଳିମାନେ ହାସଲ କରିପାରିନଥିଲେ। ତେବେ ଟାର୍ଗେଟକୁ ଗୋଡ଼ାଇ ଶ୍ରୀଲଙ୍କା ଦଳ 41.3 ଓଭରରେ 172 ରନ୍ରେ ସୀମିତ ରହିଥିଲା। ଭାରତୀୟ ଦଳ ପକ୍ଷରୁ ପୁଣି ଥରେ ବୋଲିଂରେ କୁଲଦୀପ ଯାଦବଙ୍କ ଯାଦୁ ଦେଖିବାକୁ ମିଳିଥିଲା, ଯିଏକି ଚାରିଟି ୱିକେଟ୍ ନେଇଥିଲେ। ସେହିପରି ରବୀନ୍ଦ୍ର ଜାଡେଜା ଏବଂ ଯଶପ୍ରୀତ ବୁମରା ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପରାଜୟ ସହିତ ଶ୍ରୀଲଙ୍କାର କ୍ରମାଗତ 13ଟି ମ୍ୟାଚ୍ରେ ବିଜୟ ଧାରା ମଧ୍ୟ ଭାଙ୍ଗିଯାଇଛି। ଆଜିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିଥିବା ଭାରତ 49.1 ଓଭରରେ ଖେଳି 213 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଭାରତୀୟ ବ୍ୟାଟର ଆଜି ଶ୍ରୀଲଙ୍କା ସ୍ପିନରକୁ ଖେଳିପାରି ନଥିଲେ। ତେବେ ଭାରତ ପାଇଁ ଅଧିନାୟକ ରୋହିତ ଓ ଶୁଭମନ ଗିଲ୍ ଭଲ ଷ୍ଟାର୍ଟ କରିଦେଇଥିଲେ। ଗିଲ୍ ଦଳୀୟ ସ୍କୋର 80 ଥିବାବେଳେ ବ୍ୟକ୍ତିଗତ 19 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପଡ଼ିଆକୁ ଆସିବା ବିରାଟ ବି ଫେଲ୍ ମାରିଥିଲେ। ତେବେ ଇଶାନ କିଶାନ ଓ କେଏଲ୍ ରାହୁଲ ଲଢ଼ୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ରାହୁଲ 39 ରନ୍ ଓ କିଶାନ 33 ରନ୍ କରିଥିଲେ। କିଶାନ ଆଉଟ୍ ହେବା ପରେ ଦଳର ଅନ୍ୟ ବ୍ୟାଟରମାନେ ବିଫଳ ହୋଇଥିଲେ। କିନ୍ତୁ ଶେଷ ବେଳକୁ ଅକ୍ଷର ପଟେଲ ଧୈର୍ଯ୍ୟର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ 213 ପର୍ଯ୍ୟନ୍ତ ନେଇଯାଇଥିଲେ। ସେ 26 ରନ୍ କରି ଶେଷ ଓଭରରେ ଆଉଟ୍ ହୋଇଯାଇଥିଲେ।